ନମସ୍କାର। ଆଜି ଆମେ ଓଡ଼ିଶା ସରକାରଙ୍କର ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ବିଷୟରେ କଥା ହେବା। ତେବେ ଆସନ୍ତୁ, ଏହି ଯୋଜନାର ଗୋଟି ଗୋଟି କଥାକୁ ଭଲ ଭାବରେ ବୁଝିବା। ଝିଅର ବାହାଘର ଶୁଣିବାକୁ ଯେତିକି ଖୁସି ଲାଗେ, ତା ପଛର ଖର୍ଚ୍ଚ କଥା ଭାବିଲେ ସେତିକି ଚିନ୍ତା ବି ହୁଏ, ନୁହେଁ କି? ଅନେକ ପରିବାର ପାଇଁ ଏହା କାନ୍ଧ ଉପରେ ଏକ ବଡ଼ ବୋଝ ଭଳି ଲାଗିଥାଏ। ତେବେ ପ୍ରଶ୍ନ ଉଠୁଛି, ସରକାରଙ୍କୁ ଏମିତି ଗୋଟେ ଯୋଜନା ଆଣିବାକୁ କାହିଁକି ପଡ଼ିଲା? କାହିଁକି ଗୋଟେ ବାହାଘର ବୋଝ ଭଳି ଲାଗେ? ଚାଲନ୍ତୁ, ସେଇଠୁ ହିଁ କଥା ଆରମ୍ଭ କରିବା। ଦେଖନ୍ତୁ, ଗୋଟେ ପଟେ ବାହାଘରର ମୋଟା ଅଙ୍କର ଖର୍ଚ୍ଚ ଆଉ ଅନ୍ୟପଟେ ଯୌତୁକ ଭଳି ସାମାଜିକ ଚାପ, ଏ ଦୁଇଟା ମିଶିଗଲେ ଅନେକ ପରିବାରର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଏ। ଆଉ ଠିକ୍ ଏଇ ବୋଝକୁ ଟିକେ ହଲକା କରିବା ପାଇଁ ହିଁ ସରକାରଙ୍କର ଏହି ପ୍ରୟାସ। ତ ଏ ଯୋଉ ଗମ୍ଭୀର ସମସ୍ୟା, ଏହାରି ସମାଧାନ ପାଇଁ ଓଡ଼ିଶା ସରକାର ବଢ଼େଇଛନ୍ତି ସାହାଯ୍ୟର ହାତ। ଆଉ ଏହି ସହାୟତାର ନାଁ ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏଇଟା ହେଉଛି ଓଡ଼ିଶା ସରକାରଙ୍କର ଏକ ସାମାଜିକ କଲ୍ୟାଣକାରୀ ଯୋଜନା, ଯାହାର ସିଧାସଳଖ ଲକ୍ଷ୍ୟ ହେଲା ଯେଉଁ ପରିବାରମାନଙ୍କର ଆର୍ଥିକ ସ୍ଥିତି ଭଲ ନାହିଁ, ସେମାନଙ୍କୁ ଝିଅ ବାହାଘର ପାଇଁ କିଛିଟା ଆର୍ଥିକ ସାହାଯ୍ୟ ଯୋଗାଇଦେବା। ଆଚ୍ଛା, ଯୋଜନା କଥା ତ ଶୁଣିଲେ। ଏବେ ମନରେ ସବୁଠୁ ବଡ଼ ପ୍ରଶ୍ନ ଆସୁଥିବ, କେତେ ଟଙ୍କା ମିଳିବ ଏଥିରେ? ହଁ, ତବେ ଶୁଣନ୍ତୁ, ଏହି ଯୋଜନାରେ ସର୍ବାଧିକ 60,000 ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିପାରେ। ଆଜ୍ଞା ହଁ, ପୁରା 60,000 ଟଙ୍କା। ଏହା ନିଶ୍ଚିତ ଭାବରେ ଏକ ବହୁତ ବଡ଼ ସାହାଯ୍ୟ। ହେଲେ ଏ 60,000 ଟଙ୍କା କେମିତି ମିଳେ? ଦେଖନ୍ତୁ, ଏହାକୁ ତିନି ଭାଗରେ ବାଣ୍ଟି ଦିଆଯାଇଛି। ସବୁଠୁ ବଡ଼ ଭାଗ, ମାନେ ପ୍ରାୟ 35,000ରୁ 45,000 ଟଙ୍କା, ସିଧା ଆକାଉଣ୍ଟକୁ ଆସିବ ଡିବିଟି ଜରିଆରେ। ତାପରେ ଆସିଲା ଦ୍ୱିତୀୟ ଭାଗ, 10,000ରୁ 15,000 ଟଙ୍କାର ଏକ ବିବାହ ଉପହାର କିଟ୍, ଯେଉଁଥିରେ ଶାଢ଼ୀ, ଚୁଡ଼ି, କିଛି ଘରକରଣା ଜିନିଷ ଏମିତି ସବୁ ଥାଏ। ଆଉ ଶେଷରେ ବାହାଘର ଆୟୋଜନ ପାଇଁ 6,000ରୁ 15,000 ଟଙ୍କା ଯାଏଁ ସାହାଯ୍ୟ ମିଳିଥାଏ। ତେବେ ଟଙ୍କା କଥା ତ ବୁଝିଗଲେ, କିନ୍ତୁ ପ୍ରଶ୍ନ ହେଉଛି, ଏ ଲାଭ ପାଇବ କିଏ? ଏଥିପାଇଁ ଯୋଗ୍ୟତା ବା ଏଲିଜିବିଲିଟି କ'ଣ ଦରକାର? ଆସନ୍ତୁ, ଏବେ ସେ ବିଷୟରେ କଥା ହେବା। ଦେଖନ୍ତୁ, ସବୁଠୁ ପ୍ରଥମ ଆଉ ଜରୁରୀ କଥା ହେଲା ବୟସ। ଏଥିପାଇଁ ଝିଅ ବା କନ୍ୟାଙ୍କ ବୟସ 18ରୁ 35 ବର୍ଷ ଭିତରେ ହେବା ଦରକାର ଆଉ ପୁଅ ବା ବରଙ୍କ ବୟସ 21ରୁ 35 ବର୍ଷ ଭିତରେ ହେବା ଜରୁରୀ। ଖାଲି ବୟସ ନୁହେଁ, ଆହୁରି କିଛି ମୁଖ୍ୟ ସର୍ତ୍ତ ବି ଅଛି, ମନେ ରଖନ୍ତୁ। ପ୍ରଥମ କଥା, ବରକନ୍ୟା ଦୁହେଁ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେବା ନିହାତି ଦରକାର। ଦ୍ୱିତୀୟରେ, ଏହା ମୁଖ୍ୟତଃ ପ୍ରଥମ ବାହାଘର ପାଇଁ ଉଦ୍ଦିଷ୍ଟ, ହେଲେ ଏଥିରେ ଗୋଟିଏ ବ୍ୟତିକ୍ରମ ବି ଅଛି। ତୃତୀୟ କଥା ହେଲା, ଗୋଟିଏ ପରିବାରରୁ କେବଳ ଜଣଙ୍କୁ ହିଁ ଏହାର ଲାଭ ମିଳିବ। ଆଉ ଶେଷରେ, ଆଗରୁ କୌଣସି ସରକାରୀ ଯୋଜନାରୁ ବାହାଘର ପାଇଁ ସାହାଯ୍ୟ ନେଇନଥିବା ଆବଶ୍ୟକ। ଆଉ ଗୋଟେ ଭଲ କଥା କ'ଣ ଜାଣନ୍ତି? ଏହି ଯୋଜନାରେ କିଛି ବିଶେଷ ବର୍ଗଙ୍କୁ ଅଗ୍ରାଧିକାର ଦିଆଯାଇଛି। ଯେମିତିକି ବିଧବା ପୁନର୍ବିବାହକୁ ପ୍ରୋତ୍ସାହନ ଦିଆଯାଉଛି, ସେହିପରି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ, ଏସ୍ସି, ଏସ୍ଟି, ପିଭିଟିଜି ସମ୍ପ୍ରଦାୟର ଲୋକଙ୍କୁ ଆଉ ଯେଉଁମାନଙ୍କର ଆୟ କମ୍, ସେହି ପରିବାରମାନଙ୍କୁ ପ୍ରାଥମିକତା ମିଳୁଛି। ଏଇଟା ସତରେ ଗୋଟେ ବହୁତ ଭଲ ପଦକ୍ଷେପ। ହଉ, ତେବେ ଯଦି ସବୁ ଯୋଗ୍ୟତା ମାନଦଣ୍ଡ ପୂରଣ ହେଉଛି, ତାହେଲେ ଆଗକୁ କ'ଣ, ମାନେ ଆବେଦନଟା କରିବେ କେମିତି? ଆସନ୍ତୁ ଜାଣିବା। ଆବେଦନ କରିବାକୁ ଯିବା ଆଗରୁ କିଛି ଜରୁରୀ କାଗଜପତ୍ର ରେଡି କରି ରଖିବାକୁ ପଡ଼ିବ। ଟିପି ରଖନ୍ତୁ। ଦରକାର ହେବ ବର କନ୍ୟା ଦୁହିଁଙ୍କର ଆଧାର କାର୍ଡ, କନ୍ୟାଙ୍କ ନିଜ ନାଁରେ ଥିବା ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ବିବାହ ପ୍ରମାଣପତ୍ର, ଯଦି ଲାଗୁ ହେଉଥାଏ ତେବେ ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଆଉ ହଁ, ଯଦି ଏହା ବିଧବା ପୁନର୍ବିବାହ ହୋଇଥାଏ, ତେବେ ତାର ପ୍ରମାଣ ସ୍ୱରୂପ କିଛି ଡକ୍ୟୁମେଣ୍ଟ ମଧ୍ୟ ଦରକାର ପଡ଼ିବ। ଏବେ ଆସିବା ପ୍ରକ୍ରିୟା ଉପରକୁ। ଏଇଟା ବେଶ ସିଧାସାଧା। ଷ୍ଟେପ୍ 1, ଆପଣଙ୍କ ପାଖ ଜିଲ୍ଲା କିମ୍ବା ବ୍ଲକ ଅଫିସରୁ ଆପ୍ଲିକେସନ୍ ଫର୍ମ ଆଣିବେ। ଷ୍ଟେପ୍ 2, ଫର୍ମକୁ ଭଲ ଭାବେ ପୂରଣ କରି ଯାହା ସବୁ ଡକ୍ୟୁମେଣ୍ଟ କଥା ଆମେ କହିଲେ, ସେ ସବୁକୁ ସାଙ୍ଗରେ ଯୋଡ଼ି ଜମା କରିବେ। ଷ୍ଟେପ୍ 3, ତାପରେ ଜିଲ୍ଲା ସ୍ତରୀୟ କମିଟି ଆପଣଙ୍କ ଆବେଦନକୁ ଯାଞ୍ଚ କରିବ। ଆଉ ଶେଷରେ ଷ୍ଟେପ୍ 4, ଯଦି ସବୁକିଛି ଠିକ୍ ଥାଏ, ତେବେ ଆପଣଙ୍କୁ ଅନୁମୋଦନ ମିଳିଯିବ ଆଉ ଟଙ୍କା ସିଧା ବ୍ୟାଙ୍କ ଖାତାକୁ ଚାଲିଆସିବ। ବାସ୍, ଏତିକି। ହଉ, ତେବେ ଆମେ ଟଙ୍କା କଥା ଜାଣିଲେ, ଯୋଗ୍ୟତା, ଆବେଦନ ପ୍ରକ୍ରିୟା ସବୁ ଜାଣିଲେ। କିନ୍ତୁ କଥାଟା କ'ଣ ଖାଲି ଟଙ୍କାରେ ସୀମିତ? ନା, ଏ ଯୋଜନା ପଛରେ ଥିବା ପ୍ରକୃତ ଲକ୍ଷ୍ୟଟା କ'ଣ, ତାକୁ ବୁଝିବା ବହୁତ ଜରୁରୀ। ଦେଖନ୍ତୁ, ଏହା କେବଳ ଏକ ଆର୍ଥିକ ସହାୟତା ନୁହେଁ, ଏହାଠୁ ବହୁତ ବେଶୀ କିଛି। ଏହାର ସାମାଜିକ ପ୍ରଭାବ ବହୁତ ଗଭୀର। ଗୋଟେ ପଟେ ଏହା ଗରିବ ପରିବାର ଉପରୁ ଆର୍ଥିକ ବୋଝ କମ୍ କରୁଛି, ଅନ୍ୟପଟେ ସମସ୍ତେ ଯେମିତି ସମ୍ମାନର ସହ ନିଜ ଝିଅର ବାହାଘର କରିପାରିବେ, ତାକୁ ପ୍ରୋତ୍ସାହନ ଦେଉଛି। ଆଉ ସବୁଠୁ ବଡ଼ କଥା, ଏହା ବିଧବା ପୁନର୍ବିବାହକୁ ସମର୍ଥନ କରୁଛି ଆଉ ଯୌତୁକ ଭଳି ଏକ ସାମାଜିକ କଳଙ୍କ ବିରୁଦ୍ଧରେ ଏକ ବଡ଼ ପଦକ୍ଷେପ। ତେବେ ଶେଷରେ ଗୋଟିଏ କଥା ଭାବିବାକୁ ରହିଲା। ଏଇଟା କ'ଣ ଖାଲି ଗୋଟେ ସରକାରୀ ଯୋଜନା ନା ଆମ ସମାଜରେ ଆସିବାକୁ ଥିବା ଏକ ବଡ଼ ପରିବର୍ତ୍ତନର ପ୍ରଥମ ପାହାଚ? ଏ ପ୍ରଶ୍ନର ଉତ୍ତର ଆମ ସମସ୍ତଙ୍କୁ ଖୋଜିବାକୁ ହେବ।